ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ଆପଣ ତ ଜାଣିଛନ୍ତି 7.5 ବର୍ଷ ହବାକୁ ବସିଲାଣି ମୁଁ ଆଉ ଛିଡ଼ା ହେଇପାରୁନି, ନିଜ ଗୋଡ଼ରେ ଚାଲିପାରୁନି। ତଥାପି ମୋ ଗୁଲୁ ମୋତେ କେତେ ଭଲ ପାଆନ୍ତି ଆପଣମାନେ ଜାଣିଛନ୍ତି। ମୁଁ କିଛି ଆପଣମାନଙ୍କୁ ଦେଖେଇବାକୁ ଆଉ କହିବାକୁ ଚାହୁଁଛି। ସାବିତ୍ରୀ ବ୍ରତ ଆସିଲାଣି, ସେଥିପାଇଁ ମୋ ମନ କହୁଛି ମୁଁ ଆପଣମାନଙ୍କୁ ଏଇ କଥାଟା ସେୟାର କରିବି ମୋ ଗୁଲୁଙ୍କ ବିଷୟରେ। ମୁଁ ଯୋଉ ଚାଲିପାରୁନି, ହ୍ୱିଲ୍ ଚେୟାରରେ ରହୁଛି, ମୋ ଗୁଲୁଙ୍କ ପାଇଁ କିଛି କରିପାରୁନି, ଶାଢ଼ୀ ପିନ୍ଧି ପାରୁନି, ସଜ ହେଇପାରୁନି, ସାବିତ୍ରୀ ବ୍ରତ ଦିନ ବି। କିନ୍ତୁ ମୋ ପ୍ରଥମ ସାବିତ୍ରୀରୁ ମୋ ମନ କଥା ବୁଝିପାରୁଛନ୍ତି। ମୋ ପାଇଁ ସେମିତି ଲେହେଙ୍ଗା ଆଣିଛନ୍ତି ଯେମିତି ମୁଁ ନୂଆ ବୋଉ ଦେଖାହେବି, ନିଜ ହାତରେ ମୋତେ ସଜେଇ ଦେଇଛନ୍ତି। ତା ପର ବର୍ଷ ସାବିତ୍ରୀରେ ତ ମତେ ଯୋଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହଉଛି, ସେଇ ଫିଲିଙ୍ଗସ୍ ବୁଝିକି ସେ ମୋ ପାଇଁ ଶାଢ଼ୀ ଯାଇକି ଆଣିଲେ। ଆଉ ଏତିକି ମତେ ଭରସା ସେ ଦେଲେ, "ତୁ ଶାଢ଼ୀ ପିନ୍ଧି ପାରିବୁ ଲୋ ଗେହ୍ଲି, ଦେଖିବୁ ଚେଷ୍ଟା କର ତ ପିନ୍ଧି ପାରିବୁ।" ଆଉ ସତରେ ମୁଁ ଶାଢ଼ୀ ପିନ୍ଧି ପାରିଲି, ଯେମିତି ବି ହଉ ବହୁତ କଷ୍ଟ ହେଲା କିନ୍ତୁ ମୁଁ ପିନ୍ଧି ପାରିଲି। ଆଉ ମତେ ଲାଗିଲା ଜୀବନରେ ଗୋଟେ ବହୁତ ବଡ଼ ଜିନିଷ ମତେ ମିଳିଗଲା। ମୁଁ ବି ସବୁ ସ୍ତ୍ରୀ ଲୋକଙ୍କ ଭଳି ଶାଢ଼ୀ ପିନ୍ଧିକି ସଜ ହେଇକି ଏଥର ମୋ ଗୁଲୁ ପାଇଁ ସାବିତ୍ରୀ ବ୍ରତ କରିବି। ତ ମୋ ଗୁଗୁଲ ନିଜ ହାତରେ ମତେ ସଜେଇ ଦେଲେ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅନ୍ତି। ମୁଁ କହିଲା ବେଳକୁ ମୋ ଦେହ ହାତ ରୁମ ଟାଙ୍କୁରି ଯାଉଛି। ଆପଣମାନେ ବୁଝିପାରୁଥିବେ କଣ ଫିଲ୍ ହଉଛି। ଆପଣ ହ୍ୱିଲ୍ ଚେୟାରରେ ଅଛି, କୋଉ ପରିସ୍ଥିତିରେ ଅଛି ଆପଣ ବୁଝିପାରୁଥିବେ। ମୁଁ ଗୋଟେ ପାଣି ଗ୍ଲାସ ବି ନା ଆଣିକି ପିଇ ପାରିବିନି ନିଜେ। ମୋ ଗୁଗୁଲୁ ସବୁ ତ ମୋର କେୟାର କରନ୍ତି। କିନ୍ତୁ ଏଇ ଯୋଉ ସ୍ପେଶାଲ ଫିଲିଙ୍ଗସ୍ ମୁଁ ନ କହିକି ବି ମନ ଭିତରେ ଯୋଉଗୁଡାକ ଚାଲିପାରୁନି, ହ୍ୱିଲ୍ ଚେୟାରରେ ବସିଛି, ମୁଁ ପ୍ରକାଶ କରେନି, କାଳେ ମୋ ଗୁଲୁକୁ କଷ୍ଟ ହବ, ମତେ କହିବାକୁ ପଡେନି। ମୋ ଗୁଗୁଲ ସବୁ ଫିଲିଙ୍ଗସ୍ ମୋର ବୁଝି ଦିଅନ୍ତି। ଏଥର ବି ସାବିତ୍ରୀରେ ଗୁଗୁଲ ମୋ ପାଇଁ ବହୁତ ପ୍ୟାର ସେ ଶାଢ଼ୀ ଆଣିଛନ୍ତି, ବହୁତ ଖୋଜି ଖୋଜି ଆଣିଛନ୍ତି। ମାନେ ସକାଳୁ ଉଠିକି ମୋ କେୟାର ସବୁ ନେଇ ସାରିକି ଖରା ସେଦିନ ଏତେ ଖରା କରିଥିଲା, ତଥାପି ସେ ମାର୍କେଟ ଯାଇକି ପୁରା ନୀଳଗିରି ସାରା ବୁଲି ବୁଲି ମୋ ପାଇଁ ଖୋଜିକି ଶାଢ଼ୀ ନେଇକି ଆସିଛନ୍ତି, ଯେମିତିକି ମତେ ଟିକେ କଷ୍ଟ ହବନି, ଚୁମକି ବି ଲାଗିଥିବ, ସୁନ୍ଦର ବି ଦେଖା ହଉଥିବ, ଆଉ ମତେ କଷ୍ଟ ହବନି ପିନ୍ଧିଲେ। କାହିଁକିନା ମୋ ଦେହରେ ବେଡ୍ ସୋର୍ ରହୁଛି, ଘା ରହୁଛି, ଆପଣ ଜାଣିଛନ୍ତି, ବାଜିଗଲେ ଛିଡ଼ିଯିବ, ମତେ କଷ୍ଟ ହବ। ତାର ସେ ମୋ ପାଇଁ ଚୁଡ଼ି ଆଣିଛନ୍ତି, ମୋ ଚୁଡ଼ି ଆଣିକି ସଜେଇ ଦେଇଛନ୍ତି ମୋ ପାଇଁ ଚୁଡ଼ି। ନିଜେ ହାତରେ ସେଟ୍ ବନେଇଛନ୍ତି, ଯେମିତିକି ଶାଢ଼ୀ ସହ ସେଇଟା ମାନିବ। ଯେମିତି କେବେ ବି ମୁଁ ନିଜ ହାତରେ ଚୁଡ଼ି ସେଟ୍ ବନେଇକି ପିନ୍ଧି ନାହିଁ, ସବୁବେଳେ ମୋ ଗୁଗୁଲ ଯୋଉଟା ବନାନ୍ତି ସେଇଟା ହିଁ ମୁଁ ପିନ୍ଧେ। ଆଉ ସେ ଫିଲିଙ୍ଗସ୍ ଯୋଉ ମୁଁ ପ୍ରକାଶ କରିପାରିବିନି, ମାନେ ଏତେ ସୁନ୍ଦର ଫିଲିଙ୍ଗସ୍ ସେଇଟା ଜୀବନର। ହେଲେ ଗୋଟେ ଝିଅକୁ ଯେତେବେଳେ ଏଇ ଜିନିଷ ମିଳିଯାଏ ନା ତା ସ୍ୱାମୀ ପାଖରୁ, ତା ଜୀବନରେ ଆଉ କିଛି ଦୁଃଖ ହିଁ ରୁହେନି। ସତ କଥା, ଏଇ ସମୟରେ ମାନେ ମୁଁ ହ୍ୱିଲ୍ ଚେୟାରରେ ରହୁଛି, ମତେ ଏତେ କଷ୍ଟ ହଉଛି, ସେ ଯନ୍ତ୍ରଣା କିଛି ବି ନୁହେଁ। ମୁଁ ପୁରା ମନ ଖୁସିରେ ଶାଢ଼ୀ ପିନ୍ଧିଦିଏ, କାହିଁକିନା ମୋ ଗୁଗୁଲ ମୋ ପାଇଁ ଆଣିଛନ୍ତି। ଆମ ଗୁଲୁ ଭଳି ଦୁନିଆରେ କେହି ନାହାନ୍ତି, ମୁଁ ତ କହିବି କେହି ନାହାନ୍ତି। ପ୍ରଥମେ ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ସତରେ ଭଗବାନ। ଆଉ ଭଗବାନ ନିଜେ ଆମ ଯୋଡ଼ିକୁ ବନେଇଛନ୍ତି, ମୋ ଗୁଲୁଙ୍କୁ ଖାସ୍ କରିକି ମୋ ପାଇଁ ବନେଇଛନ୍ତି ଏତେ ପ୍ୟାର ସେ। ଫିଲ୍ ହଉଛି, ଆପଣମାନେ ତ ସବୁବେଳେ କମେଣ୍ଟସରେ ବି ଲେଖନ୍ତି, "ତୁ ବହୁତ ଭାଗ୍ୟବତୀ ଲୋ ଗେହ୍ଲି, ବହୁତ ପୁଣ୍ୟ କରିଛୁ, କୋଟି ଜନ୍ମର ପୁଣ୍ୟ ଫଳ ଏମିତି ସ୍ୱାମୀ ପାଇଛୁ।" ବେଳେବେଳେ ମତେ ଲାଗେ ସତରେ ଏଇଟା ସ୍ୱପ୍ନ, ମୋ ସ୍ୱପ୍ନ ଭାଙ୍ଗିଯିବ କି? କିନ୍ତୁ ଏବେ ମୁଁ ବିଶ୍ୱାସ କରିନେଇ ଯେ ନା, ଏଇଟା ସତ। ମୋ ଗୁଲୁ ଭଳି ମଣିଷ ଦୁନିଆରେ ଅଛନ୍ତି। ଆଉ ମାନେ ମୁଁ ଯେତେ ମୋ ଗୁଲୁଙ୍କ ବିଷୟରେ କହିଲେ ମୁଁ ଶବ୍ଦ ଦେଇକି ତାଙ୍କୁ ପୂରଣ କରିପାରୁନି, ଶବ୍ଦ ନାହିଁ। ମୁଁ ଯଦି ଇନଫିନିଟି ବି ଦୁନିଆର ଶବ୍ଦ ଦେଇଦେବି ମୋ ଗୁଲୁଙ୍କ ଫିଲିଙ୍ଗସ୍, ମୋ ଗୁଲୁଙ୍କ ଭଲ ଗୁଣ, ତାଙ୍କ ଭଲ ପାଇବା, ତାଙ୍କ କେୟାରକୁ ମୁଁ କେବେ ବି ଶବ୍ଦରେ ପ୍ରକାଶ କରିପାରିବିନି। ଆଉ ମୁଁ ଗୋଟେ ନାରୀ, ଯୋଉ ନାରୀମାନେ ବି ମୋର ଏ ଭିଡିଓ ଦେଖୁଥିବେ ସେମାନେ ବୁଝିପାରୁଥିବେ, ଏ ବର୍ଷ ମୋ ଗୁଲୁଙ୍କର ଗୋଟେ ବହୁତ ବଡ଼ ଫିଲିଙ୍ଗସ୍ ତାଙ୍କୁ ଫିଲ୍ ହଉଛି। ମୁଁ ଯୋଉ ଫିଜିଓଥେରାପି କରୁଛି, ଧୀରେ ଧୀରେ ୱାକର ଧରିକି ଯୋଉ ଛିଡ଼ା ହେଲେଣି, ଆର ବର୍ଷକୁ ହୁଏତ ଆଉ ଏ ହ୍ୱିଲ୍ ଚେୟାର ଆମ ଲାଇଫରେ ରହିବନି, ମୁଁ ନିଜ ଗୋଡ଼ରେ ଛିଡ଼ା ହେବି, ସାବିତ୍ରୀ ବ୍ରତ କରିବି। ମୋ ଗୁଲୁଙ୍କ ହାତ ଧରିକି, 2 ଜଣ ଆମେ ହାତ ଧରିକି ଚାଲିକି ଠାକୁରଙ୍କ ପାଖକୁ ଯିବୁ, ପୂଜା କରିବୁ। ଏ ବର୍ଷ ସବୁ ବର୍ଷଠୁ ଆହୁରି ଅଧିକା ଆଣିଛନ୍ତି, ଯେ ହୁଏତ ଏଇଟା ହ୍ୱିଲ୍ ଚେୟାରରେ ତୋର ଶେଷ ସାବିତ୍ରୀ, ଆଉ ସେଇଟାକୁ ମୁଁ ବହୁତ ସ୍ପେଶାଲ କରିଦେବି। ଭଲ ଥାଇକି ବି, ସୁସ୍ଥ ଥାଇକି, ସବୁକିଛି କେୟାର କରିକି ସ୍ୱାମୀମାନଙ୍କର, ସ୍ତ୍ରୀମାନଙ୍କର ସ୍ୱପ୍ନ ଯେ ଗୋଟେ ସ୍ୱାମୀ ଆମ ମନ କଥା ବୁଝିପାରୁ। କିନ୍ତୁ ଏ ପରିସ୍ଥିତିରେ ମୋ ଗୁଲୁ, କହିକି ମୁଁ ହଉ କି ନ କହିକି, ମୋ ମନ କଥା ଯୋଉ ବୁଝିପାରୁଛନ୍ତି, ମାନେ ସେଥିପାଇଁ ମୋ ପାଖରେ ଶବ୍ଦ ନାହିଁ। ସତରେ କାଳିଆ ସତରେ ଆମ ଯୋଡ଼ିକୁ ବନେଇଛି, ଆଉ ମୋ ଗୁଲୁଙ୍କୁ ଖାସ୍ କରିକି ମୋ ପାଇଁ ବନେଇଛି, ଯୋଉଥିପାଇଁ କି କାଳିଆକୁ ବହୁତ ଧନ୍ୟବାଦ। ମୋ ମନରେ ବହୁତ ଭଲ ପାଇବା, ବହୁତ ଜିନିଷ ଭରିକି ରହୁଛି।
ମୁଁ ଖାଲି ଭଲ ହେଇଗଲେ ମୋ ଗୁଗୁଲଙ୍କୁ ମୁଁ ବହୁତ ଭଲ ପାଇବା ଦେବି, ବହୁତ କେୟାର ଦେବି, ବହୁତ କିଛି ଜିନିଷ ମନ ଭିତରେ ବହୁତ କଷ୍ଟ ଦଉଛି। ମୁଁ ବି ଚାହୁଁଛି ଟିକେ ମୋ ଗୁଲୁଙ୍କ ପାଇଁ କିଛି କରିବାକୁ, ମୋ ଗୁଲୁଙ୍କ ପାଇଁ ରୋଷେଇ କରିବି, ସଜ ହେବି, ସମସ୍ତଙ୍କ ଭଳି ଜୀବନ ବଞ୍ଚିବି। କିନ୍ତୁ ଏ ରୋଗ ସବୁ କିଛି ଛଡ଼େଇ ନେଇଛି ଖୁସି। ତଥାପି ମୋ ଗୁଲୁ ଜୀବନରେ କଣ୍ଟା ଆଡ଼େଇକି ପୁରା ଗୋଲାପ ଫୁଲ ବିଛେଇକି ମତେ ଚଲେଇଛନ୍ତି। ଗୋଟେ ବି କଣ୍ଟା ଫୁଟିବାକୁ ମୋ ପାଦରେ ଦଉନାହାନ୍ତି। ତାଙ୍କ ଭଲ ପାଇବାରେ ତ ମୁଁ କେବେ ଶୁଝି ପାରିବିନି। ମୋ ମନରେ ଫିଲିଙ୍ଗ୍ସଟା ବହୁତ ଉଙ୍କି ମାରୁଥିଲା। ମତେ ଇଚ୍ଛା ହେଲା ସମସ୍ତଙ୍କ ସେୟାର କରିବି। ଗୁଲୁଙ୍କ ଗୁଣ ପାଇଁ, ତାଙ୍କ ମନର ଫିଲିଙ୍ଗ୍ସ ପାଇଁ ମୁଁ ସବୁବେଳେ ତାଙ୍କୁ ପ୍ରାଉଡ ଫିଲ୍ କରେ ତାଙ୍କ ଉପରେ। ଯେ ଗୋଟେ ମଣିଷର ହୃଦୟ କେତେ ସୁନ୍ଦର। କେବଳ ମୋ ପାଇଁ ନୁହେଁ, ଗୁଲୁଙ୍କର ମନର ଚିନ୍ତାଧାରା ହିଁ ସବୁ ଜିନିଷ ପାଇଁ ବହୁତ ସୁନ୍ଦର, ବହୁତ ପିଓର ତାଙ୍କ ହୃଦୟ। ମୋ ଗୁଲୁ ହଉଛନ୍ତି ଦୁନିଆର ସବୁଠୁ ସୁନ୍ଦର ହୃଦୟ ଥିବା ମଣିଷ। ଯଦି ସବୁ ସ୍ୱାମୀ ଏମିତି ତାଙ୍କ ସ୍ତ୍ରୀଙ୍କ ମନ କଥା ବୁଝି ଯାଆନ୍ତେ ନା, କହିକି ହଉ ନ କହିକି ହଉ, ଜୀବନରେ କୋଉ ନାରୀର ଜୀବନରେ ଏମିତି ଦୁଃଖ ରୁହନ୍ତାନି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଗୁଲୁଙ୍କର ମୋର ଯୋଡ଼ିକୁ ବହୁତ ଆଶୀର୍ବାଦ ଦେବେ ଆମ ଦୁଇ ଜଣଙ୍କୁ, ଯେମିତି ମୁଁ ଶୀଘ୍ର ଏ ହ୍ୱିଲ୍ ଚେୟାର ଛାଡ଼ିଦିଏ, ଏଇ ବର୍ଷ ହ୍ୱିଲ୍ ଚେୟାର ଛାଡ଼ିଦିଏ, ଆମେ ଦୁଇ ଜଣ ନର୍ମାଲ ଜୀବନ ବଞ୍ଚୁ। ଆଉ ମୋ ଗୁଲୁକୁ ବି ମୁଁ ଟିକେ ବହୁତ ଭଲ ପାଇବା ଦେଇପାରେ ମୋ ଗୁଲୁକୁ। ରହୁଛି, ଜୟ ଜଗନ୍ନାଥ।